ଲୁଣି ପାଣିର ମଗର ଏବେ ମଧୁର ଜଳ ମୁହାଁ ନଈ କୂଳରେ ଯାହାକୁ ଦେଖୁଛି ଟାଣି ନେଉଛି। ପାଣି ଭିତରେ ଶକ୍ତି ଦେଖାଇ ଝୁଣି ଝୁଣି ଖାଇଯାଉଛି। ନଦୀ ଭିତରେ କୁମ୍ଭୀର ମଣିଷକୁ ଖାଉଥିବାର ଭିଡିଓ ଯାଜପୁରରୁ ଆସିଛି। ମଣିଷଖିଆ ମଗରର ଆତଙ୍କ ଦେଖି ଭୟରେ ନଦୀ କୂଳକୁ ବି ଯିବାକୁ ଡରୁଛନ୍ତି ନଦୀକୂଳିଆ ଲୋକେ। ଯାଜପୁର ବରୀ ବ୍ଲକ ଅମଠପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସୂଚନା ମୁତାବକ ନଦୀକୁ ଶୌଚ ହେବାକୁ ଯାଇଥିଲେ ପାଲଟପୁର ଗାଁର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା। ସବୁଦିନ ପରି ଆଜି ମଧ୍ୟ ନିଜ ଯାଆଙ୍କ ସହ ଜ୍ୟୋତ୍ସ୍ନା ନଦୀକୁ ଯାଇଥିଲେ। ଲୁଗା ସଫା କରିବା ସମୟରେ ହଠାତ୍ ମଣିଷଖିଆ କୁମ୍ଭୀର ନଈ ଭିତରକୁ ତାଙ୍କୁ ଟାଣି ନେଇଥିଲା। ଆଉ ତାପରେ ମହିଳା ଜଣକୁ ପାଣିରେ କଚାଡ଼ି ଝୁଣି ଝାଣି ଖାଇଗଲା। ମୃତକଙ୍କ ପରିବାରରେ ଶାଶୁ ଶ୍ୱଶୁର ଶଯ୍ୟାଶାୟୀ ଥିବାବେଳେ ଦୁଇଟି ଛୁଆ ଆଉ ସ୍ୱାମୀ ଜଣେ ପୋଲି ଓ ଆକ୍ରାନ୍ତ। ଲୁଣି ପାଣିର କୁମ୍ଭୀର ପାଟିରେ ଜଣେ ମହିଳା ଛଟପଟ ହୋଇ ଜୀବନ ହାରିଛନ୍ତି। ନଦୀକୁ ଭିଡ଼ି ନେଇ ମଣିଷଖିଆ କୁମ୍ଭୀରଟି ମହିଳା ଜଣକୁ ପାଣିରେ କଚାଡ଼ି ଝୁଣି ଖାଇଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି। ପ୍ରଶାସନ ଓ ସ୍ଥାନୀୟ ବିଧାୟିକା ମୃତ ମହିଳାଙ୍କ